ବର୍ତ୍ତମାନ କପର ନିକେଲ ଧାତୁର ଦାମ ମାର୍କେଟରେ ବଢ଼ିଯିବା ହେତୁ କପର ନିକେଲରେ ନିର୍ମିତ ପଇସା ଗୁଡ଼ିକର ମଧ୍ୟ ଦାମ ବଢ଼ିଯାଇଅଛି। ନମସ୍କାର, ମୁଁ ଗିରିବାବୁ କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୁଁ ରେୟାର 4ଟି କପର ନିକେଲ ଧାତୁରେ ନିର୍ମିତ 5 ଟଙ୍କା କଏନ୍ର ବର୍ତ୍ତମାନ ମାର୍କେଟ ପ୍ରାଇସ୍ କେତେ ତାହା ମୁଁ କହିବି। ଏହି କଏନ୍ ଗୁଡ଼ିକର ଓଜନ 9 ଗ୍ରାମ। ଏହି କଏନ୍ ଗୁଡ଼ିକ 1992 ମସିହାରୁ 2004 ମସିହା ପର୍ଯ୍ୟନ୍ତ ତିଆରି ହୋଇଛି। ଏହି କଏନ୍ ଗୁଡ଼ିକ ମଧ୍ୟରୁ 1994 ମସିହାର ନୋଇଡା ମିଣ୍ଟର କଏନ୍ଟି ରେୟାର କଏନ୍ ଅଟେ, ଯାହାର ଦାମ ଫାଇନ୍, ଭେରି ଫାଇନ୍ ଓ ଏକ୍ସଟ୍ରା ଫାଇନ୍ ଏବଂ ୟୁଏନ୍ସିର ଦାମ ଯଥା 500 ଟଙ୍କା, 1600 ଟଙ୍କା, 2000 ଟଙ୍କା ଏବଂ 4000 ଟଙ୍କା। ଆଉ ଗୋଟେ କଏନ୍ ହେଉଛି 1999 ମସିହା ବମ୍ବେ ମିଣ୍ଟ କଏନ୍। କିନ୍ତୁ ବମ୍ବେ ମିଣ୍ଟର ଦୁଇ ପ୍ରକାର ଅଶୋକ ସ୍ତମ୍ଭ ଦେଖିବାକୁ ମିଳେ। ଗୋଟେ ହେଉଛି ପତଳା ଓ ଲମ୍ବା ଅଶୋକ ସ୍ତମ୍ଭ, ଆଉ ଗୋଟେ ହେଉଛି ଉଚ୍ଚା ଓ ଛୋଟ ଅଶୋକ ସ୍ତମ୍ଭ। ପତଳା ଓ ଲମ୍ବା ଅଶୋକ ସ୍ତମ୍ଭ ବାଲା କଏନ୍ଟି ହେଉଛି ସାଧାରଣ କଏନ୍ ଏବଂ ଉଚ୍ଚା ଓ ଛୋଟ ଅଶୋକ ସ୍ତମ୍ଭ କଏନ୍ଟି ହେଉଛି ରେୟାର କଏନ୍, ଯାହାର ଦାମ 500 ଟଙ୍କାରୁ 5000 ଟଙ୍କା। ଆଉ ଦୁଇଟି କଏନ୍ ହେଉଛି 2004 ମସିହାର କଏନ୍। 2004 ମସିହାରେ 3ଟି ମିଣ୍ଟରେ କଏନ୍ ନିର୍ମିତ ହୋଇଛି। ଗୋଟିଏ ହେଉଛି ବମ୍ବେ ମିଣ୍ଟ, ଦ୍ୱିତୀୟଟି ହେଉଛି କୋଲକାତା ମିଣ୍ଟ, ତୃତୀୟଟି ହେଉଛି ହାଇଦ୍ରାବାଦ ମିଣ୍ଟ। ଏହି 3ଟି ମିଣ୍ଟ ମଧ୍ୟରୁ ବମ୍ବେ ମିଣ୍ଟ କଏନ୍ଟି ହେଉଛି ସାଧାରଣ କଏନ୍ ଏବଂ କୋଲକାତା ମିଣ୍ଟ କଏନ୍ଟି ହେଉଛି ଭେରି ସ୍କେୟାର କଏନ୍, ପାଖାପାଖି ରେୟାର କଏନ୍, ଯାହାର ଦାମ 50 ଟଙ୍କାରୁ 400 ଟଙ୍କା ଏବଂ ହାଇଦ୍ରାବାଦ ମିଣ୍ଟର କଏନ୍ଟି ହେଉଛି ଅତି ଦୁର୍ଲଭ କଏନ୍, ଯାହାର ଦାମ 1000 ଟଙ୍କାରୁ 8000 ଟଙ୍କା। ଯଦି ଉକ୍ତ କଏନ୍ଟି ରିଡିଡେଜ୍ ହୋଇଥାଏ ତାହେଲେ ଆହୁରି 2000 ଟଙ୍କା ଅଧିକ ଦାମ ହେବ। ଏଇଠି କହି ରଖୁଛି ଆପଣମାନଙ୍କୁ, ଯେକୌଣସି ସାଧାରଣ କଏନ୍ ହେଲେ ମଧ୍ୟ ତା'ର ତିଆରି ହୋଇଥିବା ଏଜ୍ରେ ନ ହୋଇ ଅନ୍ୟ ଏଜ୍ରେ ଦେଖିବାକୁ ମିଳେ, ତାହେଲେ ତା'ର ଦାମ କିଛି ଅଧିକ ମିଳିଥାଏ। ଏଇଠି ଆଜିର ଏପିସୋଡ଼ଟି ସମାପ୍ତ କରିବାକୁ ଯାଉଛି। ଆପଣମାନେ ମୋର ଏହି ଏପିସୋଡ଼ରେ ଦେଖିବା ସହିତ ଯଦି ଗୋଟେ ଲାଇକ୍ କରିବେ ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ମୋର କୌଣସି ଏପିସୋଡ଼ରେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନଟିକୁ କ୍ଲିକ୍ କରିବେ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।